ଆସନ୍ତୁ ଆମ୍ଭେ ଆଜି ଜାଣିବା ପ୍ରଭୁ ଜଗନ୍ନାଥଙ୍କ ପାଖରେ ଯେଉଁମାନେ ସେବା ପ୍ରଦାନ କରନ୍ତି, ପ୍ରାୟ ପାଖାପାଖି 119 ପ୍ରକାର ସେବକ ପ୍ରଭୁଙ୍କ ପାଖରେ ସେବା ଦାନ କରନ୍ତି। ସେହି ସେବକଙ୍କ ନାମ କ'ଣ? ପ୍ରଥମ ସେବକ ହେଲେ ଗଜପତି ମହାରାଜ, ତାପରେ ପରିଚ୍ଛା ୟା ରାଜଗୁରୁ, ତାପରେ ହେଲେ ଛତିଶ ନିଯୋଗ ନାୟକ, ପାଟଯୋଶୀ ମହାପାତ୍ର, ଭିତରଛୁ ମହାପାତ୍ର, ତାଳିଛ ମହାପାତ୍ର, ମୁଦିରଥ, ଦେଉଳ ପୁରୋହିତ, ପୂଜା ପଣ୍ଡା, ବଡ଼ ପଣ୍ଡା, ପୁଷ୍ପାଲକ, ମହାଜନ, ମୁଦ୍ରା, ଖୁଣ୍ଟିଆ, ଭଣ୍ଡାର ମେକଅପ୍, ପାଳିଆ ମେକଅପ୍, ଅଖଣ୍ଡ ମେକଅପ୍, ଚାଙ୍ଗଡ଼ା ମେକଅପ୍, ଖଟ ସେଜ ମେକଅପ୍, ପ୍ରତିହାରୀ, ଗରାବଡ଼ୁ, ସୁରବଡ଼ୁ, ଜ୍ୟୋତିଷ ଖୁରୀ ନାୟକ, ମୁଖ ପଖାଳ, ଘଟୁଆରୀ, ଗୋଚ୍ଛିକର, ସୁନା ଗୋସ୍ୱାମୀ, ମୁଦୁଲି, ଆଳତି ବଳିତା ସେବକ, ପୂର୍ଣ୍ଣ ପଣ୍ଡା, ତଡ଼ ମହାପାତ୍ର, ଲୁଗାଧୁଆ ଏବଂ ପାଣିକୁଣ୍ଡ, ବଲ୍ଲଭ ଯୋଗାଣିଆ, ବିମାନ ବଡ଼ୁ, ଅଣସର ଶୁଦ୍ଧ ସୁଆର ଏବଂ ଶୁଦ୍ଧ ସୁଆର, ହଡ଼ପ ନାୟକ, ବିଡ଼ିଆ ଯୋଗାଣିଆ, ଆସ୍ଥାନ ପ୍ରତିହାରୀ, କୋଠଭୋଗ ଯୋଗାଣିଆ, ପ୍ରଧାନୀ, ପାଇକ, ଲେଙ୍କା, ସୁଆର, ମହାସୁଆର ନିଯୋଗ ନାୟକ ସେବା, ସୁଆର ନିଯୋଗ ଏବଂ ମହାସୁଆର, ଜଗିଆ ମହାସୁଆର ଏବଂ ରୋଷ ଅମିନ, ବଡ଼ୁ ସୁଆର, ଆଳିତୁଣ ଏବଂ ଅମାଲୁ ସୁଆର, ପଣିତି ବଡ଼ୁ, ଘିଅ ପରସା, ଅମାଲୁ ତୋଳି ଏବଂ ପୁର ଖରଡ଼ା, ତୋଳା ବଡ଼ୁ, ରୋଷ ପାଇକ, ବାହାର ଦେଉଳି ସୁଆର। ତାପରେ ଆପଣଙ୍କର ଆସିଲା ବାହାର ଦେଉଳି ଯୋଗାଣିଆ, ରୋଷ ଧୋପକାଳିଆ, ଅଙ୍ଗାରୁଆ, ଗୋବର ପାଣିଆ ଏବଂ ରାହାବାଡ଼ିଆ, ହାଣ୍ଡି ଯୋଗାଣିଆ, ତୋଳାବଡ଼ି, ବିରିମୁଣ୍ଡା ସାମର୍ଥ, କୋଠଭୋଗ ପାଣିଆ, ପନିକି ପଟା, ନିକପା ଏବଂ ବିରିବୁହା, ଦଉଡ଼ିବଳା, ଚୁନାର ଗରୁଡ଼ ସେବକ, ମହାଦୀପ ଦ୍ୱିଜବନ୍ଧା, ସାବତ ନିଯୋଗ, ପାଣିଆ ପଟା, ମଣ୍ଡଣି, ଚକ ପସରା, ମୂଳିଆ ସୁଆଁସିଆ, ବିନକରା, ଦର୍ପଣିଆ, କୋଠ ସୁଆଁସିଆ, ମହାଭୋଇ, ଗୀତ ଗୋବିନ୍ଦ, ଭିତରଗନି, ସମ୍ପ୍ରଦା ନିଯୋଗ, ଦୟଣା ମାଳି, ମାଦେଳି, ପ୍ରସାଦ ବଡ଼ୁ, ବଡ଼ୁ ମହାପାତ୍ର, ତାଟୁଆ, ପତରବନ୍ଧା, ବୈଜୟନ୍ତୀ, ଛତର ନିଯୋଗ, କହଲିଆ, ଶଙ୍ଖୁଆ, ପର୍ବଯାତ୍ରା ଯୋଗାଣିଆ, ଚିତ୍ରକାର, ରୂପକାର, ବଣିଆ, ତମର ବିଷୋଇ, କରାଟିଆ, ବେଣ୍ଟ ବନ୍ଧା ପାଇକ, ପାତର ବିଷୋଇ, କଳା ବେଠିଆ, ଦର୍ଜି, କୁମ୍ଭାର ବିଷୋଇ, ମାଳ ଚୂଳ ସେବା, ବାଣୁଆ, ଚକ୍ର ଦିଉଡ଼ିଆ, ଓଝା ମହାରଣା, ଘଣ୍ଟ ସେବା, ଘଣ୍ଟୁଆ, ରଥ ଡାହୁକ, ବଢ଼େଇ ସେବକ, ବୈଦ୍ୟ, ଅମଣିଆ ଚାଟରା, ଛାମୁ ଦିହୁଡ଼ି, ଚପା ବେହେରା, ମହାପ୍ରଶସ୍ତ ସେବା, ତଡ଼ୁକରଣ, ଦେଉଳକରଣ, ବୈଠୀକରଣ, କୋଠାକରଣ, ଚର୍ଚ୍ଚିତକରଣ, ଦୟଣା ପାତ୍ର, ଚାଉଳ ବଛାକରଣ, ମଠା ଏବଂ ବ୍ୟକ୍ତିଗତ ସେବା, ବେହେରାକରଣ। ଇଏ ତ ଥିଲା ପ୍ରଭୁଙ୍କର ସେବକଙ୍କ ବିଷୟରେ। ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କ ପାଖରେ ପୁଣି ଏକ ଜଗନ୍ନାଥଙ୍କ ଲୀଳା ବିଷୟରେ ଉପସ୍ଥାପନ କରିବି। ପରବର୍ତ୍ତୀ ଭିଡ଼ିଓଟିକୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ ଏବଂ ଭଲ ଲାଗିଲେ ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କରନ୍ତୁ। ଜଗନ୍ନାଥଙ୍କ ପାଖରେ ସମସ୍ତଙ୍କ ମଙ୍ଗଳ କାମନା କରି ବିଦାୟ ନେଉଛି। ଜୟ ଜଗନ୍ନାଥ।